1936 ମସିହା ଏପ୍ରିଲ ପହିଲା ଦିନ ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ସ୍ୱୀକୃତି ଲାଭ କରିଥିଲା। ଏହି ଦିବସଟି ଓଡ଼ିଆ ପ୍ରାଣରେ ଏକ ନୂତନ ସ୍ପନ୍ଦନ ସ୍ଫୁରିତ କରାଏ। ଅଗଣିତ ମନୀଷୀମାନଙ୍କ ତ୍ୟାଗରେ ପ୍ରତିଷ୍ଠିତ ଓଡ଼ିଶା ଆଜି ପ୍ରଗତି ପଥରେ ଆଗେଇ ଚାଲିଛି। ଓଡ଼ିଶାବାସୀ ତଥା ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଜିର ଶୁଭ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ଏପ୍ରିଲ 1 ତାରିଖ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ଦିବସ। ଭାରତବର୍ଷରେ ଯେତେବେଳେ ଆଜିର ବଡ଼ ବଡ଼ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ତାମିଲନାଡ଼ୁ, କର୍ଣ୍ଣାଟକ ଯେଉଁ ରାଜ୍ୟ ଗୁଡ଼ାକ ଅର୍ଥନୀତିରେ ବହୁ ଆଗରେ ଅଛନ୍ତି, ସେଇ ରାଜ୍ୟର ଅଧିବାସୀ ଯେତେବେଳେ ଗୋଟିଏ ଭାଷା ଭିତ୍ତିରେ ରାଜ୍ୟ ଗଢ଼ିବାର ସ୍ୱପ୍ନ ଦେଖିନଥିଲେ କି ଚିନ୍ତା କରିନଥିଲେ, ସେତେବେଳେ ଆମର ପୂର୍ବପୁରୁଷମାନେ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ପାରା ମହାରାଜା ଇତ୍ୟାଦିମାନେ 1903 ପ୍ରଥମେ ଲମ୍ବାଠାରେ ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇକି ଗୋଟେ ରାଜ୍ୟ ଗଠନ କରିବାର ସ୍ୱପ୍ନ ମଧ୍ୟ ଦେଖାଯାଇଥିଲା। ସେତେବେଳେ ସାଇମନ୍ କମିଶନ ଭାରତକୁ ଆସିଲେ ବ୍ରିଟିଶ ପ୍ରଧାନ ସେମାନଙ୍କୁ ପଠାଇଥିଲା ଭାରତ ଲୋକଙ୍କ ଦାବି ବିଷୟରେ ବୁଝିବା ପାଇଁ। ସେହି ସମୟରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଗୋଟେ ଦାବିପତ୍ର ଦିଆଯାଇଥିଲା ଯେ ଓଡ଼ିଆ ଭାଷାଭାଷୀ ଲୋକମାନେ ଏଥିରୁ କିଛି ଲୋକ ମେଡ୍ରାସ ସହିତ ସମ୍ପର୍କ ଥିଲା, ମେଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲେ, କିଛି ଲୋକ ବେଙ୍ଗଲ ପ୍ରେସିଡେନ୍ସି ଥିଲେ, ଆଉ କିଛି ଲୋକ ପାଟନା ପ୍ରେସିଡେନ୍ସି, ବିହାର ପ୍ରେସିଡେନ୍ସି ଥିଲେ। ଏ ସବୁ ଭାଙ୍ଗିକରି ଓଡ଼ିଆ ଭାଷା ଅଞ୍ଚଳ ଲୋକଙ୍କୁ ନେଇକି ଗୋଟେ ରାଜ୍ୟ ଗଠନ କରିବାର ସ୍ୱପ୍ନ ଦେଖିଥିଲେ ଆଉ ସେ ଦାୟୀପତ୍ର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 1936 ବ୍ରିଟିଶ ସରକାର ପ୍ରେସିଡେନ୍ସି ଭାଙ୍ଗିକରି ଏସବୁ ଅଞ୍ଚଳରେ ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି ତାକୁ ନେଇକି ଗୋଟେ ପ୍ରଦେଶ ଗଠନ ହେଇଥିଲା। ଆଉ ସେ ପ୍ରଦେଶ ଗଠନ ହେଲା ପରେ ସେଇ ପ୍ରଦେଶର ଆର ମୁଖ୍ୟ ହେଡ଼କ୍ୱାର୍ଟର କଟକରେ ଥିଲା, କଟକ ରାଜଧାନୀ ଥିଲା ଆଉ ରେଭେନ୍ସା କଲେଜରେ ବିଧାନସଭା ବସ୍ତରା। ଭାରତବର୍ଷ ସ୍ୱାଧୀନ ହେଲା ପରେ ଦୁଇଟି ବଡ଼ ବଡ଼ ସହର ଭାରତରେ ତିଆରି ହେଇଛି, ଗୋଟିଏ ହେଲା ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ଆଉ ଗୋଟେ ହେଲା ଓଡ଼ିଶାର ଭୁବନେଶ୍ୱର। ଡକ୍ଟର ହରିକୃଷ୍ଣ ବର୍ତ୍ତା ବହୁ ଅଞ୍ଚଳ ପରେ ଭୁବନେଶ୍ୱରରେ ମାତ୍ର 14,000 ଲୋକ ପାଇଁ ରାଜଧାନୀ ପ୍ରତିଷ୍ଠା କରିଥିଲେ, 8 ୟୁନିଟ୍, ସେକ୍ରେଟେରିଏଟ୍, ଲେଜିସ୍ଲେଟିଭ୍ ଆସେମ୍ବ୍ଲି, ଏମ୍ଏଲ୍ଏ କଲୋନୀ, ଗୋଟିଏ ବସ୍ଷ୍ଟାଣ୍ଡ, ଗୋଟିଏ ମାର୍କେଟ ବାପୁଜୀ ନଗର ଏବଂ ଗୋଟିଏ ହୋଟେଲ ରାଜମହଲ ହୋଟେଲ, ଏତିକିକି ନେଇକି ଭୁବନେଶ୍ୱର ଆରମ୍ଭ ହେଇଥିଲା ମାତ୍ର 14,000 ଲୋକଙ୍କୁ ନେଇକରି। ଅବଶ୍ୟ ଆଜି ସେ ରୂପରେଖ ନାହିଁ, ଇଏ ବହୁତ ବଡ଼ ହେଇସାରିଲାଣି। ଏବଂ ଆମର ପୂର୍ବପୁରୁଷ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଉନ୍ନତି କରିବା ପାଇଁ, ଆଜି ତାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଭାରତ ବର୍ଷରେ ଯେତେ GDP ଅଛି ତାଠୁ ଅଧିକ GDP ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଅଛି। ଓଡ଼ିଶାର GDP ବର୍ତ୍ତମାନ ଭାରତ ଅପେକ୍ଷା ଅଧିକ, ଯାହା କମ୍ପାରିଜନ୍ କଲେ ଦେଖାଯାଉଛି। କାରଣ ଭଗବାନ ଏ ଭୂମି ତଳେ ଯେତିକି ସମ୍ପତ୍ତି ରଖିଛନ୍ତି ଆଉ ଭୂମି ଉପରେ ଯେତିକି ସମ୍ପତ୍ତି ରଖିଛନ୍ତି, ବୋଧେ ଭାରତ ବର୍ଷର ଅନ୍ୟ କୌଣସି ରାଜ୍ୟରେ ଏତେ ସମ୍ପତ୍ତି ନାହିଁ। ଭାରତରେ ଥିବା ଲୁହାଖଣିର 25% ଓଡ଼ିଶା ମାତ୍ରାରେ ଅଛି, ଭାରତରେ ଥିବା 28% କୋଇଲା ଖଣି ଏ ମାତ୍ରାରେ ଅଛି, ଭାରତରେ ଥିବା କୁମ୍ଭର 97% ଏ ମାତ୍ରାରେ ଅଛି, ଭାରତରେ ଥିବା ବକ୍ସାଇଟ୍ର 62% ଏ ମାତ୍ରାରେ ଅଛି, ନଦୀ ପ୍ରାୟ 10% ନଦୀ ଜଳ ମଧୁର ଜଳ ପ୍ରବାହିତ ହେଉଛି ଓ 480 କିଲୋମିଟର ସମୁଦ୍ର କରୁଛି। ଏ ସମସ୍ତ ସମ୍ପତ୍ତିକୁ ଆଖ୍ୟା ରଖିକରି ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକ, ଡକ୍ଟର ହରକୃଷ୍ଣ ବର୍ତ୍ତା, ଗୋପବନ୍ଧୁ ଦାସ, ମୌସୁମ ଦାସ ଏମାନେ ସବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଆଜି ସେ ସ୍ୱପ୍ନ ସାର୍ଥକ ହେଇଛି। ତେଣୁ ଆସନ୍ତା ଏଇ ଯେଉଁ ସମୟରେ ଏ ରାଜ୍ୟର ଆହୁରି ଅଭିବୃଦ୍ଧି ଖର୍ଚ୍ଚ କରିବା ପାଇଁ ଓଡ଼ିଶା ଭାଷା ଭିତ୍ତିରେ ଯେଉଁ ରାଜ୍ୟ ହେଇଛି ସେ କେମିତି ତିଷ୍ଠିକି ରହୁ ଆଉ
ଆର୍ଥିକ ସ୍ଥିତି କେମିତି ବଢ଼ିବ ତାହା ଆମେ ସମସ୍ତେ ଚେଷ୍ଟା କରିବା ନିହାତି ଆବଶ୍ୟକ। ତେଣୁ ଏହି ଓଡ଼ିଶା ଦିବସ ଅବସରରେ ମୁଁ ଓଡ଼ିଶା ବିଧାନସଭା ପକ୍ଷରୁ ବାଚସ୍ପତି ଭାବେ ଏବଂ ଓଡ଼ିଶା ବିଧାନସଭାର ପରିବାରର ମୁଖିଆ ଭାବେ ମୁଁ ଓଡ଼ିଶାରେ ବସବାସ କରୁଥିବା 4.5 କୋଟି ଓଡ଼ିଆ ଲୋକ ଆଉ ଓଡ଼ିଶା ବାହାରେ ବସବାସ କରୁଥିବା 4.5 କୋଟି ଓଡ଼ିଆ ଲୋକ ପ୍ରାୟ 8-9 କୋଟି ଓଡ଼ିଆ ଲୋକ ରହିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି। ବ୍ୟୁରୋ ରିପୋର୍ଟ ଓଡ଼ିଶା ନ୍ୟୁଜ।